ଉଦ୍ଯାପିତ ହୋଇଛି ସଂଘ ଶିକ୍ଷା ବର୍ଗ ସମାରୋହ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଗତିରାଉତ ପାଟଣାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଶବଧାମରେ ସମାରୋହ ଆୟୋଜିତ ହୋଇଥିଲା। 15 ଦିନ ଧରି ଚାଲିଥିବା ଶିବିରରେ ଓଡ଼ିଶା ପୂର୍ବ ପ୍ରାନ୍ତରୁ 251 ଜଣ ଶିକ୍ଷାର୍ଥୀ ଯୋଗ ଦେଇଥିଲେ। ଶିବିରରେ ବୌଦ୍ଧିକ ଓ ଶାରୀରିକ ଶିକ୍ଷା ଦିଆଯାଇଥିଲା। ଶାରୀରିକ ଶିକ୍ଷା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ବୌଦ୍ଧିକ ଶିକ୍ଷା ଦ୍ୱାରା ମାନସିକ ବିକାଶ ଘଟିଥାଏ। ଏଥିପାଇଁ ସଂଘକୁ ମଣିଷ ତିଆରି କାରଖାନା ବୋଲି କୁହାଯାଇଥାଏ। ପୂର୍ବ ପ୍ରାନ୍ତର 18ଟି ଜିଲ୍ଲା ଓ 2ଟି ମହାନଗରରୁ ଶିକ୍ଷାର୍ଥୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଂଘ 2ଟା କଥା ଅନୁସାରେ ଚାଲିଛି, ଗୋଟିଏ ହେଲା ଆଜ୍ଞା ପାଳନ ଆଉ ଅନୁଶାସନ। ଏହି ପଦ୍ଧତିକୁ ମାନେ ସଂଘରେ ଶାଖାରେ ଏଗୁଡ଼ାକ ସବୁ ତାଙ୍କୁ ମାନେ ଶିକ୍ଷା ଦିଆଯାଇଥାଏ, ଶାରୀରିକ ସହିତ ବୌଦ୍ଧିକ ମଧ୍ୟ ଶିକ୍ଷା ଦିଆଯାଇଥାଏ। ଶାରୀରିକ ହେଲେ ସେମାନେ ନିରୋଗ ରହିବେ ଏବଂ ବୌଦ୍ଧିକ ହେଲେ ତାଙ୍କର ମାନସିକ ବିକାଶ ହେବ ଏବଂ ମାନସିକ ବିକାଶ ହେଲେ ସେ ସବୁ ଭଲ ଜିନିଷ ଗ୍ରହଣ କରିବେ। ସଂଘ ସେଥିପାଇଁ ସଂଘକୁ ଗୋଟେ ମଣିଷ ତିଆରି କାରଖାନା କୁହାଯାଇଛି। ଏଠି 257 ସ୍ୱୟଂସେବକ ସାମିଲ ହୋଇଥିଲେ। ସବୁ ଆମର ଯେଉଁ ସଂଘ ଦୃଷ୍ଟିରୁ 2ଟା ପ୍ରାନ୍ତ ଅଛି, ଗୋଟେ ପୂର୍ବ ପ୍ରାନ୍ତ, ପଶ୍ଚିମ ପ୍ରାନ୍ତ। ପୂର୍ବ ପ୍ରାନ୍ତରେ ଆମର 19ଟା ଜିଲ୍ଲା, 19ଟା ଜିଲ୍ଲାରୁ 18ଟା ଜିଲ୍ଲା, ମହାନଗର 2ଟା ରହିଲା, ଗୋଟେ ରହିଲା କଟକ ରହିଲା ଆଉ ଗୋଟେ ରହିଲା ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଥିଲେ କଟକ ମହାନଗର, 18ଟା ଜିଲ୍ଲା ଆଉ ମହାନଗରରୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ସଂଘର ସ୍ୱୟଂସେବକ ଭାବେ ସଂଘ କାର୍ଯ୍ୟକ୍ରମରେ ସାଧାରଣ ଅତିଥି ରୂପେ ଯୋଗଦେଇ ମଞ୍ଚର ତଳେ ଦର୍ଶକଙ୍କ ପାଖରେ ବସିଥିଲେ। ନୂତନ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଚରଣକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିଲା। ପ୍ରାର୍ଥନା କରିବା ସହିତ ଧ୍ୱଜାବତରଣ ସମୟରେ ସଂଘର ପ୍ରତିଟି ନିୟମକୁ ପାଳନ କରିଥିଲେ ମୁଖ୍ୟମନ୍ତ୍ରୀ। ସଂଘ ନୂଆ ପନ୍ଥ ତିଆରି କରିବାର ନାହିଁ, ନୂଆ ସଂଗଠନକୁ ଜିଇଁବାର ନାହିଁ। ସଂଘ ହିନ୍ଦୁ ସମାଜକୁ ଆଗକୁ ବଢ଼ାଇବ, ହିନ୍ଦୁ ସମାଜ ମାଧ୍ୟମରେ ବିଶ୍ୱରେ ନେତୃତ୍ୱ ନେବ। ତେଣୁ ହିନ୍ଦୁ ସମାଜ ଉପରେ ବିଶ୍ୱର ଆସ୍ଥା ବିଶ୍ୱାସ ବଢ଼ିବା ଆରମ୍ଭ କରିଛି, ସେଥିପାଇଁ ବିଭିନ୍ନ ଦେଶରେ ଆଉ ହିନ୍ଦୁତ୍ୱର ପ୍ରବଳ ପ୍ରଶଂସା ଆରମ୍ଭ ହୋଇଛି, ଗ୍ରହଣୀୟତା ଆରମ୍ଭ ହୋଇଛି। ରୁଷରେ ହିନ୍ଦୁଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆମେରିକାରେ ହିନ୍ଦୁ ମନ୍ଦିର ଗୋଟେ ପରେ ଗୋଟେ ତିଆରି ଚାଲିଛି, ଆବୁଧାବିରେ ଯେଉଁଠି ମୂର୍ତ୍ତି ରଖିଲେ ଆରେଷ୍ଟ କରି ନିଆ ହେଉଥିଲା ସେଇଠି ମନ୍ଦିର ନିର୍ମାଣ ହେଲା, ତାଙ୍କ ରାଷ୍ଟ୍ରମୁଖ୍ୟ ଜମି ଦେଲେ, ରାଷ୍ଟ୍ରମୁଖ୍ୟ ଉଦ୍ଘାଟନ ରହିଲେ, ଇଏ ତାର ବଡ଼ ବଡ଼ ପ୍ରମାଣ ସବୁ। ସଂଘର ମୂଳମନ୍ତ୍ର ହେଉଛି ଭାରତ ବର୍ଷକୁ ବୈଭବଶାଳୀ କରିବା ସହିତ ହିନ୍ଦୁ ସମାଜକୁ ସଂଗଠିତ କରିବା ଏବଂ ବିଶ୍ୱକୁ ସର୍ବକଲ୍ୟାଣର ମନ୍ତ୍ର ଦେବା। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।